ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପୋଟଳ ଆଳୁର ଗୋଟେ ମସ୍ତ ତରକାରୀଟା ଦେଖେଇବି। ତ ଆପଣମାନେ ତ ପୋଟଳ କଷା, ପୋଟଳ ତରକାରୀ ଝୋଳ ଖାଉଛନ୍ତି। ତ ପୋଟଳରେ କ'ଣ ମୁଁ ମିଶେଇକି ତରକାରୀଟା କରିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ମସଲି ଏବେ ରେଡ଼ି ହେଇଗଲାଣି। ମସଲାରେ ମୁଁ କ'ଣ କ'ଣ ସବୁ ଦେଇକି ମସଲା କରିଛି, ତ ଆପଣମାନେ ମୋର ସବୁ ଭିଡ଼ିଓରେ ସବୁ ଦେଖିଛନ୍ତି। ମୁଁ ସେଇ ଘରୋଇ ମସଲା ଏକା ଦେଇଛି, ଆଉ ବିଶେଷ କିଛି ନାହିଁ। ଅଦା ରସୁଣ ପେଷ୍ଟ, ଟମାଟୋ ଆଉ କିଛି ଟିକେ ଆମର ଚିକେନ୍ ମସଲା, ବାସ୍ ସେତିକି ଦେଇଛି, ଆଉ କିଛି ନାହିଁ। ବାକି ଲୁଣ, ହଳଦୀ, ବାସ୍ ସେତିକି ଦେଇଛି। ତ ଏବେ ଦେଇଦେବା ସେଥିରେ ସିଝା ହେଇଥିବା ଆଳୁ। ଆଉ ଏଠି ଦେଖନ୍ତୁ, ଦେଇଦେବା ପୋଟଳକୁ ଭାଜିକି ରଖିଥିଲି, ଆଉ ସେଥିରେ ମଟର ଚଣାକୁ ସିଝେଇକି ରଖା ହେଇଛି। ଏବେ ତାକୁ ଦେଇଦେବା। ମଟର ଚଣା ପକେଇକି ଏମିତି ପୋଟଳ ତରକାରୀଟେ ବନେଇକି ଖାଇବା ଆଉ ଆଜି, ଆଉ କେମିତି ହୋଇଛି ଦେଖିବା। ମୁଁ ତ କରିଥିଲି, ବଢ଼ିଆ ଲାଗେ, ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓଟା ଦେଉଛି। ତ ଦେଖନ୍ତୁ, ନର୍ମାଲ ଯେମିତି କରୁଛନ୍ତି ସେମିତି ମସଲା ମସଲି ଦେଇ କରିଦେବେ, ଆଉ ତାପରେ ମଟର ଚଣା ସେଥିରେ ଆଡ଼୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମଟର ଚଣା ଦେବା ଦ୍ୱାରା କେମିତି ତରକାରୀଟା ହେଇଛି, ବହୁତ ବଢ଼ିଆ ହେବ। ତ ଏବେ ତାପରେ ମୁଁ କ'ଣ ଦେବି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଟିକେ ଟିକେ ଜଷ୍ଟ ପାଣି ଦେଇ ଦେଇକିରି ଟିକେ ଭଲ ଭାବେ କଷିଦେବା। ଟିକେ ମସଲାରେ ଯଦି ନ କଷି ହେବ ନା ଯେକୌଣସି ପନିପରିବା, ତାହେଲେ ଭଲ ଲାଗିବନି। ସାଙ୍ଗେ ସାଙ୍ଗେ ଯଦି ପାଣି ଦେଇଦେବା, ସେ ପାଣିଚିଆ ଲାଗିବ। ତେଣୁ ଟିକେ ମସଲା ମୁଁ ଆଗ ଟିକେ ମସଲାରେ ପାଣି ଟିକେ ଜଷ୍ଟ ଦେଇ ଦେଇକି ତାକୁ ଦେଖନ୍ତୁ କଷିଦେଲିଣି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ସେଥିରେ ଦେବା। ମୁଁ କ'ଣ ଦେଉଛି ଦେଖନ୍ତୁ। ମୁଁ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଇଛି ଗୋଟେ ଭିଡ଼ିଓ। ତ ଏଥିରେ ଦେଖନ୍ତୁ, ଟିକେ ଅଲଗା ପ୍ରକାର ହେଇଛି। ତ ଏଠି ଆମେ ଅମୁଲ ପାଣି ଦେଇଦେବା। ଟିକେ ଝୋଳ ରଖିବା ତ, ତେଣୁ ମୁଁ ସବୁ ପାଣି ଦେଇଦେବି। ତ ସାଙ୍ଗମାନେ, ଅମୁଲ ପାଣିଟା ଦେବା ଦ୍ୱାରା ତରକାରୀଟା ଟିକେ ଭଲ ଲାଗିଥାଏ। ଯେହେତୁ ଟିକେ ଝୋଳ ରହିବ, ସେଥିପାଇଁ ଟିକେ ପାଣି ମୁଁ ଅଧିକ ଦେଇଦେଇଛି। ଆପଣମାନେ ଚାହିଁଲେ କମ୍ ପାଣି ଦେବେ, କିଛି ଅସୁବିଧା ନାହିଁ। ତ ସେଥିରେ ଫୁଟିବ ଫୁଟିବ, ତେଣୁ ମରିଯିବ। ତ ଚାଲନ୍ତୁ, ଏବେ ତାକୁ ଆମେ ଘୋଡ଼େଇ ଦେବା। ତାକୁ ଏମିତି ଘୋଡ଼େଇ ଦେବା। ପୁରା ହାଇ ଫ୍ଲେମ୍ରେ ଘୋଡ଼େଇବାନି, ପୁରା ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ କିମ୍ବା ସିମ୍ କରିଦେଲେ ମଧ୍ୟ ଚଳିବ। ଟିକେ ସମୟ ତାର କଲର୍ଟା ଉପରେ ପଡ଼ିଯିବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ତରକା ଆମର କେତେ ବାଟ ଗଲା। ଦେଖ, ଅବଶ୍ୟ ଟିକେ ଜୋର ଫୁଟି ଯାଇଛି ତ, ତେଣୁ ତାର ମସଲାଟା ଟିକେ ମିକ୍ସ ହେଇଯାଇଛି। ତ ଦେଖନ୍ତୁ, ମଟର ଚଣା, ଆଳୁ, ପୋଟଳର ଗୋଟେ ଝକାସ ତରକାରୀଟେ ବନିଗଲା ଅମୁଲ ପାଣିରେ। ଦେଖୁଛନ୍ତି, ଅମୁଲରେ ତରକାରୀଟା କେତେ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ନିହାତି କରିବେ, ଖାଇବେ ଆଉ ମୋତେ କମେଣ୍ଟସ୍ କରି କହିବେ କେମିତି ଲାଗିଲା। ନିଶ୍ଚିତ ଭଲ ଲାଗିବ। ଆପଣମାନେ ଦେଖିଲେ ସାଙ୍ଗମାନେ, ଅମୁଲ ପାଣି ଦେଇକିରି ପୋଟଳ, ଆଳୁ, ଏମିତି ଚଣା ଦେଇକି ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଆପଣମାନେ ଦେଖିଲେ ପୋଟଳ, ଆଳୁ ଆଉ ମଟର ଚଣାର ତରକାରୀ ଅମୁଲ ପାଣିରେ କେମିତି ପ୍ରସ୍ତୁତ ହେଲା। ଆପଣମାନେ କରିକି ଖାଇବେ, ତାପରେ ମୋତେ କମେଣ୍ଟସ୍ କରି କହିବେ କେମିତି ଲାଗିଲା। ନିହାତି ଭଲ ଲାଗିବ, ମୁଁ ଆପଣମାନଙ୍କୁ 100% ସିଓର ଦେଇକି କହୁଛି, ବହୁତ ବଢ଼ିଆ ଲାଗିବ। ଆଉ ନିହାତି ମୋତେ ଭଲ କମେଣ୍ଟସ୍ ଦେବେ। ବିଲକୁଲ କମେଣ୍ଟସ୍ ତାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି ଆଉ ଫଲୋ କରିବାକୁ ଭୁଲିବେନି। Thank you.